ଓଡ଼ିଆର ଓଡ଼ିଶା ଚାପ୍ଟର ପାଇଁ ଇଏ ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ। ପ୍ରଥମ ଥର ପାଇଁ ଆଇପିଆଇର ଗୋଟିଏ ରିଜିନାଲ୍ ଚାପ୍ଟରରେ ଓଡ଼ିଶା ଚାପ୍ଟରରେ ନିଜର ବିଲ୍ଡିଂର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇର କାର୍ଯ୍ୟକ୍ରମ ହେଲା। ଏଠି ଏଇ ଚାପ୍ଟରର ଯେ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ବସନ୍ତିଆ ଏବଂ ଅନ୍ୟମାନଙ୍କର ମେହନତରୁ ଏଇ ଜମିଟା ପାଇଛନ୍ତି। ଏଇଠି ଗୋଟେ ଏଇ ଚାପ୍ଟର ଆଇପିଆଇର ବିଲ୍ଡିଂ ହେଲେ ବହୁତ ପ୍ରକାର ଆକ୍ଟିଭିଟି ହୋଇପାରିବ। ଆଇପିଆଇରେ ବହୁତ ମେମ୍ବରସିପ୍ ଅଛି, ପାଖାପାଖି 200 ମେମ୍ବରସିପ୍ ଅଛି, ପୁଣି ମେମ୍ବରସିପ୍ ବଢ଼ିବ। ସେଥିପାଇଁ ଇଏ ଗୋଟେ ଏକ ପ୍ରକାର ବହୁତ ମାଇଲଷ୍ଟୋନ୍ ବୋଲି କୁହାଯାଇପାରେ। ଆଇପିଆଇର ଏଇ ବିଲ୍ଡିଂଟା ତିଆରି ହେଲେ ଏଇଭଳି ଅନ୍ୟ ଜାଗାରେ ବି ପ୍ରୟାସ କରାଯିବ କି ବିଲ୍ଡିଂ ତିଆରି ହେଉ ଆଉ ଏମାନେ ପବ୍ଲିକ ଅଡିଟର୍ସ ଭୂମିକା ଜାଗା ଜାଗା କିଭଳି ପହଞ୍ଚାଇ ପାରିବେ, କିଭଳି ଅଡିଟ୍ କମ୍ୟୁନିଟି ପାଇଁ ବେନିଫିଟ୍ କରିବେ ଆଉ ସୋସାଇଟି ପାଇଁ ଏଜ୍ ଏ ହୋଲ୍ ବେନିଫିଟ୍ କରିବେ, ତା ପାଇଁ ଏଇ ଗୋଟିଏ ଉଦ୍ୟମ ଚାଲିଛି ଆଉ ଉଦ୍ୟମରେ ସକ୍ସେସଫୁଲ୍ ହେବା ସେଇପାଇଁ ଏମାନଙ୍କୁ ଆଜି ବହୁତ ପ୍ରଶଂସନୀୟ କାମ କରିଛନ୍ତି। ଆଉ ମୋତେ ଏଇ କାର୍ଯ୍ୟରେ ସହଭାଗୀ ହେବା ପାଇଁ ମୋତେ ସୌଭାଗ୍ୟ ମିଳିଲା, ଧନ୍ୟବାଦ। ବେନିଫିଟ୍ କ'ଣ ମିଳିବ? ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ ଅଡିଟର୍ସ ଅଫ୍ ଇଣ୍ଡିଆ, ଇଏ ଆମ ଅଡିଟ୍ କମ୍ୟୁନିଟିର ଯେଉଁମାନେ ଅଛନ୍ତି ଭେଟରାନ୍ ଆଉ ରିଟାୟାର୍ଡ ଅଫିସର୍ସ, ଏମାନଙ୍କ ଦ୍ୱାରା ଏବଂ ଅନ୍ୟ ସର୍ଭିସ୍ର ବି ମେମ୍ବରସିପ୍ ଅଛି, ଏମାନେ ଅଡିଟ୍ ପାଇଁ ଯେଉଁଭଳି ଏନ୍ ଜି ଓ ଅଛି ଏବଂ ଅନ୍ୟ ବୋର୍ଡ଼ କର୍ପୋରେସନ୍ ଅଛି, ଅଥବା ଆମେ ବିଚାର କରୁଛୁ ଲୋକାଲ ବଡ଼ିଜ୍ ଯେମିତି ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲ କର୍ପୋରେସନ୍ ଅଛି କି ପଞ୍ଚାୟତ ଅଛି, ଏଇମାନଙ୍କୁ କିଭଳି ପ୍ରଶିକ୍ଷଣ ଅଡିଟ୍ରେ ସାହାଯ୍ୟ କରିବା ଏବଂ ବିଭିନ୍ନ ପ୍ରକାର ରିସର୍ଚ୍ଚ ପ୍ରୋଜେକ୍ଟ ନେବେ, ଏଇ ଏଇ ଜିନିଷ ବି ଏମାନେ କରିପାରିବେ। ତେଣୁ ଅଡିଟ୍ କମ୍ୟୁନିଟିରେ ଗୋଟେ ଏନ୍ରିଚମେଣ୍ଟ ହେବ, ଅଡିଟ୍ କମ୍ୟୁନିଟିର ଗୋଟେ ଯୋଗଦାନ ରହିବ ଯେ ପବ୍ଲିକ ଅଡିଟ୍ କିଭଳି ହେବ। ତା ପାଇଁ ଅଡିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଟ୍ରାନ୍ସପାରେନ୍ସି ଏବଂ ଆକାଉଣ୍ଟେବିଲିଟି ଏଷ୍ଟାବ୍ଲିଶ୍ କରିବା ଏବଂ ଯେଉଁ ସରକାରର ପ୍ରୋଜେକ୍ଟସ୍ କି ପ୍ରୋଗ୍ରାମ ଚାଲିଛି ସେଭଳି ସୁଚାରୁ ରୂପେ ଚାଲୁଛି କି ନାହିଁ ସେଇ ଜିନିଷ ଦେଖିବାର ଅଛି। ଏମାନେ ସେହିରେ ଡେଭଲପ୍ ସେହି କାମରେ ସହଯୋଗ ଦେବେ, ଆମର ଗୋଟେ ଫୋର୍ସ ମଲ୍ଟିପ୍ଲାୟର୍ର କାମ କରିବେ। ତେଣୁ ଇଏ ଆମ କମ୍ୟୁନିଟି ପାଇଁ, ଅଡିଟ୍ କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ଯୋଗଦାନ, ବୁଝିଲେ।